মতে মিলন তাকে গো উড়ন্ত থালিয়া উড়ি যাতে চন্দ্রকে পবন ভরিয়া মতে মিলন তাকে গো উড়ন্ত থালিয়া গিরি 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 উড়ি উড়ি মতে যাতে উড়ি আরে ଏହାଠୁ ଇଏ ତ ଗୋଟିଏ ସ୍ୱପ୍ନ ଏବଂ ସ୍ୱପ୍ନଭଙ୍ଗ ଏବଂ ସ୍ୱପ୍ନରୁ ପୁଣି ମାଟିକୁ ଫେରିବାର କଥା କିନ୍ତୁ ସବୁଠୁ ବଡ଼ କଥାଟା ଥିଲା ଯେ ପ୍ରେମର ପ୍ରତୀକ ଭାବେ ଇଡିୟମ୍ ଭାବେ ଆପଣ କେରାଣ୍ଡି ମାଛକୁ ଗ୍ରହଣ କରି ମୁଁ ନିରୀହ କେରାଣ୍ଡି ମାଛ ଏମିତି କଥା ମଧ୍ୟ କହିଥିଲେ ଗୋଟେ ବାଜ ମୋତେ ଝାମ୍ପି ନେଲା ବୋଲି କହିଥିଲେ ଇଏ ପ୍ରଫୁଲ୍ଲକରଙ୍କର ଆଧୁନିକ ଗୀତରେ ପରୀକ୍ଷା ଏବଂ ରୋମାଣ୍ଟିସିଜିମ୍ ବୋଲି କହିଲେ ପ୍ରେମିକାକୁ ମୁଁ ଗୋଟେ ବାଜ ସହିତ ତୁଳନା କଲି ଚଳଚ୍ଚିତ୍ର ଗୀତକୁ ମମତା ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର ଆଜ୍ଞା ଏବଂ ଆଜି ପର୍ଯ୍ୟନ୍ତ ଆପଣ ହେଉଛନ୍ତି ସେହି ସଙ୍ଗୀତ ନିର୍ଦ୍ଦେଶକ ଯିଏ ସର୍ବାଧିକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମମତା ଆପଣଙ୍କ ପାଇଁ ଗୋଟେ ସୁଯୋଗ ଥିବ ଏବଂ ଗୋଟେ ଆହ୍ୱାନ ମଧ୍ୟ ଥିବ ସେ ଅନୁଭୂତି କହିବେ କି କେମିତି ଆସିଲା ମମତାର କଥା ସେ ମମତା କରିବା ପୂର୍ବରୁ ଆଜ୍ଞା ମୋତେ କେହି ସିନେମା ତ ବହୁତ ଦୂର କଥା କୌଣସି ଇଏରେ ଗୋଟେ ଗୀତ ଲେଖିବା ପାଇଁ ଗୋଟେ ସ୍ୱର କରିବା ପାଇଁ ବା ଗାଇବା ପାଇଁ ସୁଯୋଗ ଦେଉନଥିଲେ ଏଇଟା ଯେଉଁ କହନ୍ତି ଆମେ ବ୍ଲେସିଂ ଇନ୍ ଡିସଗାଇଜ୍ ଛଦ୍ମ ବେଶରେ ଆଶୀର୍ବାଦ ଲୁଚି ଲୁଚି ଆସୁଥାଏ ସେମିତି ତିନିଟା ଜିନିଷ ତଳେ ମୋତେ ନ ମିଳିଲା ମୋତେ ଗୋଟେ ଏକ ଘରିକା ହେଇଗଲା ଲାଗିଗଲା ମୁଁ କିନ୍ତୁ ମୁଁ ତିନିଟାକୁ ମୁଁ କରିବି ଗୀତ ଗାଇବି ଗୀତ ଲେଖିବି ଗୀତ ସ୍ୱର ବି କରିବି ସେତେବେଳେ ମୋତେ ଏକ ଘରେ ଯାଇଥାଏ ହଠାତ୍ ପ୍ରଶାନ୍ତ ନନ୍ଦ ଆସି ମୋତେ କହିଲେ ଭାଇନା ମୁଁ ଗୋଟେ ଫିଲ୍ମ କରିବି ସିଏ ସେତେବେଳେ ଗୋଟେ କମ୍ପାନୀରେ ଚାକିରି କରୁଥାନ୍ତି ଆଜ୍ଞା ଇଏ କ'ଣ ଚାକିରି କରୁଛି କ'ଣ ଫିଲ୍ମ କରିବାକୁ କହିଲାଣି ବୋଲି ମୋର ଟିକେ ପସନ୍ଦ ହେଲାନି ମନରେ ତା'ପରେ ମୁଁ ହଉ କରିବା ଯଦି ତୋର ବିଶ୍ୱାସ କଲା ମୁଁ କହିଲି ତୋର ବିଶ୍ୱାସ ହେଉଛି ମୋ ଉପରେ କହିଲା ମୋର ଅଖଣ୍ଡ ବିଶ୍ୱାସ ଆପଣ ଯାହା କରିବେ କେହି କହିପାରିବେନି ସେ ଅମୃତ ତୁଣ୍ଡ ତାର ପରେ ସଫଳ ହେଲା ସେ ଯେ ବିଶ୍ୱାସ କୌଣସି କାର୍ଯ୍ୟସିଦ୍ଧି ପଛରେ ବିଶ୍ୱାସଟା ହେଉଛି ସବୁଠୁ ବଡ଼ ଶକ୍ତି ନିଜର ବିଶ୍ୱାସ ଅନ୍ୟର ବି ବିଶ୍ୱାସ ମୋର ବିଶ୍ୱାସ ମୋ ବନ୍ଧୁର ବିଶ୍ୱାସ ମୋ ସ୍ତ୍ରୀର ମୋ ପୁଅର ବିଶ୍ୱାସ ବିଶ୍ୱାସ ଯେଉଁଠି ଶକ୍ତିମନ୍ତ ହେଇଯାଏ ସେଠି କାର୍ଯ୍ୟସିଦ୍ଧି ନିଶ୍ଚୟ ତ ସେ କହିଲା ଆପଣ ଯେମିତି କରିବେ ଭାଇନା ଆଉ କିଏ ଅଧିକା ଯାହାରୁ କରିପାରିବେନି ଆପଣ କରନ୍ତୁ ମୁଁ କହିନି ବୋଲି ପ୍ରଥମ ଆସିବ ଏଇଟା କାମ କରିବା ପାଇଁ ତ ସେଥିରେ ପରିକଳ୍ପନା କରିକି ମୁଁ ଗୋଟାଏ ବଡ଼ କଥା ପ୍ରଶାନ୍ତ ପାଖରେ ଥିଲା ସିଏ ମୋତେ ଲିବର୍ଟି ଦେଇଥିଲା ମୁଁ କହିଲି ପ୍ରଶାନ୍ତ ମୁଁ ଯେମିତି ଭାବିବି ସେମିତି କରିବି ତ ନା ହଁ ଇଣ୍ଟରଫିଅରେନ୍ସ ହେଲେ ମୁଁ ମାନେ ଇଏ କରିପାରିବି କାରଣ ମୋ ନିଜସ୍ୱ ଚିନ୍ତାକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦିଏ ମୁଁ କହିଲି ମୁଁ ନା ହଁ ଭାଇନା କରନ୍ତୁ ଗୋଟେ ଭଜନ ଆସିଲା ସେତେବେଳେ ମୁଁ କହିଲି ରେ ଆତ୍ମନିଦ୍ରା ପରି ରଖିବି ସେ ଗୀତରେ ଅବଶ୍ୟ ତା ଆଗରୁ ମୁଁ ରେଡ଼ିଓରେ ଗାଇଥିଲି ପ୍ରଶାନ୍ତ ସାଙ୍ଗେ ସାଙ୍ଗେ ଗିରି କଲା କହିଲା ଏ ତାଠୁ ଆଉ ଫାର୍ଷ୍ଟ କ୍ଲାସ୍ ଭାଇନା ଆଉ ହେବନି ମାନେ ତାଠୁ ଆଉ ଭଲ ଗୀତ ହେଇପାରିବନି ମାନେ ଗୋଟେ ରେ ଆତ୍ମନିଦ୍ରା ପରି ହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି କୌଣସି ଶବ୍ଦ ଯୁକ୍ତାକ୍ଷର ବିନା ନାହିଁ ଯାହାକୁ ସେତେବେଳେ ପ୍ରୋଜାଇକ ବୋଲି କୁହାହଉଥିଲା ଏବଂ ଏଥିରେ ଲିରିକାଲ ନୁହେଁ ଗୀତ ହେଇ ପାରିବ କବିତା କହୁଥିଲେ କବି ଗୋଟେ କବିତା ତାକୁ ମୁଁ ଗୀତ କରିବି ଆତ୍ମନ ନ ପାଖରେ ମୁଁ କ'ଣ କରିବି ଆତ୍ମନ ତ ଆମେ କହୁଛୁ ନରେ ତ ହଳନ୍ତ ନାହିଁ ଆମର ତ ହଳନ୍ତ ବ୍ୟବହାର ନାହିଁ ଓଡ଼ିଆ ଶବ୍ଦରେ ଗୋଟେ ମୁଁ ଚିନ୍ତା କଲି କ'ଣ କରିବି ରେ ଆତ୍ମନ ଆତ୍ମନ କରି ସେଠି ମୁଁ ସ୍ୱରକୁ ନ୍ୟାସ କଲି ମୁଁ ହମିଙ୍ଗ ସ୍ୱରକୁ ନ୍ୟାସ କଲି ହେଇଗଲା ଆତ୍ମନ ମୁଁ ଯଦି ଆତ୍ମନ କରିଥାନ୍ତି ହୁଅନ୍ତାନି ମୁଁ ଆତ୍ମନ ଏମିତି ଛାଡ଼ି ଦେଲେ ହୁଅନ୍ତାନି ଆତ୍ମନ ଏଇଟା ମୁଁ ନ୍ୟାସ ସ୍ୱର କଲି
महाप्रसाद आम टे शुणीपर कि गीत अपूर्व गीत भक्त कवि मधुसूदन अमलिन अमर रचना और आहरी मुकुट पिंधे प्रफुल्ल कर खेड़ी चिंतार लोचन कर कर निरीक्षण निशब्दे जीवन सत धाउचि किपरि भेटिबाकु मृत्यु सिंधु करल नहरी आत्मन ଗୀତଟା ଗୋଟେ ଜଣେ ଗୋଟେ ଜଣେ ପୂଜକ ନୁହଁ ଶିକ୍ଷକ ତାଙ୍କ ମୁହଁରେ ଏଇଟା ଦିଆଯାଇଛି ଆଜ୍ଞା ଏତେ ବଡ଼ ହେଭି ଗୀତ ଗୀତ କରିକିରି କରିବା ପାଇଁ ଅନେକ ନାରାଜ ବି ହେଉଥିଲେ କିଛି ଲୋକ ତା ସଙ୍ଗେ ପ୍ରଶାନ୍ତ କଲା ନାଇଁ ଏଇଟା ରହିବ ଆଣ୍ଡ ଏଇଟା ଏପର୍ଯ୍ୟନ୍ତ ପ୍ରଣବ ପଟ୍ଟନାୟକ ଗାଉଛନ୍ତି ଯେଉଁଠି ଗାଇଲେ ଏପର୍ଯ୍ୟନ୍ତ ତାଳି ଦେଉଛନ୍ତି ଏବଂ ନିଦ ଭାଙ୍ଗି ଦେଉଛି ସେ ଗୀତ କେବଳ ସେଇ ଗୀତ ନୁହଁ ଆପଣଙ୍କର ଚଳଚ୍ଚିତ୍ରକୁ ଅନ୍ୟାନ୍ୟ ଅବଦାନ ସହିତ ଆଉ ଏକ ବିଶେଷ ଅବଦାନ ହେଉଛି ଓଡ଼ିଆ କବିଙ୍କର ଯେଉଁ ସୁପରିଚିତ କିଛି ରଚନା ଆପଣ ପ୍ରାୟ ଚେଷ୍ଟା କରିଛନ୍ତି ଆପଣ ସବୁ ଚଳଚ୍ଚିତ୍ରରେ ଆଣି ରଖିବା ପାଇଁ ପ୍ରଥମ ଥର ପାଇଁ ଭାଗବତର ପଦକୁ ଆଣି ରଖିଲେ ନମସ୍ତେ ପ୍ରଭୁ ଜଗନ୍ନାଥ ନିଜେ ମଧ୍ୟ ଗାଇଲେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କେଉଁ ନାମ ଧରି ଡାକିବି ତୁମକୁ ହଉ ଏମିତି ଅନେକ ଗୀତ ଆପଣ ଚଳଚ୍ଚିତ୍ରରେ ଖଞ୍ଜିଛନ୍ତି ଏବଂ ସେ ଗୀତକୁ ସେ ସାହସ ମୋର ଆସିବା ପାଇଁ ରିଆତ୍ମନ କରିବା ପରେ ଆଜ୍ଞା ମୁଁ ଦେଖିଲି ଯେତେ ଭଜନ ଯିଏ ଲେଖୁ ଯେଉଁଠି ସମର୍ପଣ ଭାବ ନାହିଁ ଆଜ୍ଞା ଯେଉଁଠି ସତ୍ୟତା ନାହିଁ ଗୋଟେ ଆର୍ଟିଫିସିଆଲ କକୁ ବକୁ ବକୁ ବ କକୁ କ ମିଶେଇକିରି ଅକ୍ଷର ପକ୍ଷେ ଲେଖିବା କବିମାନଙ୍କ ଗୀତ ଏଠି କୌଣସି ସେ ପ୍ରାଣ ଆସିବନି ଆସିଲା ନାହିଁ ମୁଁ ଦେଖିଲି ବହୁତ କବିତା ପଢ଼ିଲି ମୁଁ କହିବା କଥା ନୁହେଁ ସେମାନଙ୍କ ନାମ ଧରିକିରି ମୁଁ କହିଲି କିନ୍ତୁ ସେଇ ସମର୍ପଣ ସେଇ ତ୍ୟାଗ ତେଣୁ ମୁଁ ସେ ଯେଉଁମାନେ ଡେଡିକେଟେଡ୍ ହେଇକି ଲେଖିଛନ୍ତି ଇଏ ହଉ କାଲି ପାଣିକିରି କେଉଁ ନାମ ଧରି ଡାକିବି ତୁମକୁ ତୁମେ ଅପୂର୍ବ ରଚନା ଅପୂର୍ବ ରଚନା ଏବଂ ସେଇ ଡେଡିକେସନରେ ଲେଖିଛନ୍ତି ନନ୍ଦ ମହାଶୟ ଆୟଦୟମ ବିଶ୍ୱ ବିହାରୀ ସେ ପ୍ରାର୍ଥନା ତ ସ୍କୁଲରେ ବୋଲା ହଉଥିଲା ଆପଣ ତାକୁ ରେକର୍ଡିଂ କରି ଚଳଚ୍ଚିତ୍ର ଦେଇ ସବୁଆଡ଼େ ପ୍ରଚାରିତ କରିଦେଲେ ତେବେ ଆପଣ ଗାଇଥିଲେ ଯେଉଁ ଗୀତଟି ଭାଗବତର ମୁଁ ଇଚ୍ଛା କରିବି ଦର୍ଶକ ବନ୍ଧୁ ମଧ୍ୟ ଇଚ୍ଛା କରିଥିବେ ଭାଗବତ ଶୁଣିବା ପାଇଁ ଭାଗବତରେ ଭଜନ କ'ଣ ଅଧିକା ହେଇପାରେ ତାର କାରଣ ହେଉଛି କ'ଣ ମୁଁ ଭାଗବତ ପଢ଼ୁନଥିଲି ମୁଁ ତ ପାଠ ପଢ଼ୁଥିଲି ଭାଗବତ ମୋ କାନରେ ମୁଁ ତ ପିଲାଦିନେ ଅଜା ଘରେ ରହିଲି ଅଜା ମୋର ବିଭିନ୍ନ ପ୍ରକାର ପୁରାଣ ପଢ଼ନ୍ତି ବଡ଼ ପାଟିକିରି ଆମ ଘରେ ମୋ ବୋଉ ଆଉ ମୋ ବୋଉ ବିଧବା ଅଳ୍ପ 22 ବର୍ଷ ହେଇଗଲେ ତା ମନ ଭୁଲିବା ପାଇଁ ମୁଁ 5 ବର୍ଷ ପିଲା ସିଏ ବୋଲନ୍ତି ଆଉ ରାମାୟଣ ମହାଭାରତ ଭାଗବତ ଆମର ପୁରା ସେ ଭାଗବତରେ ମୁଁ ଶୁଣିନି ମୁଁ କିଛି ବୁଝେନି କାହିଁକି ଆଣି ସେ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକ ବିହଳ କରେ ସେ ଶବ୍ଦ ଅମୃତମୟ ଶବ୍ଦ ସେ 9 ନବାକ୍ଷର ଛନ୍ଦ ସେ କାହିଁକି ଆଣି ମୋ ଉପରେ ଏମିତି ପ୍ରଭାବିତ ମୋତେ କଲା ମୁଁ ସବୁବେଳେ ଭାବିଥାଏ ଯେ କେମିତି ବଡ଼ ହେଲେ କି ଗାଇବି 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 କୋକୁ ମୋତେ ସିନେମା ମିଳିଗଲା ବିଭିନ୍ନ ପ୍ଲାଟଫର୍ମ ବିଭିନ୍ନ ସୁବିଧା ମିଳିଲା କରେ ମୁଁ ଭାଗବତ ମଧ୍ୟ 7 CD କରିଛି ଆଜ୍ଞା ଏଚ୍ଏମ୍ରେ ଆଜ୍ଞା ପ୍ରଥମ ଥର ପାଇଁ ଆପଣ ସେ ଉଦ୍ୟମ ମଧ୍ୟ କରିଥିଲେ ହଁ କିନ୍ତୁ ସିନେମାରେ ଯେଉଁଟା ଆପଣ ସିନେମା ଦେଇଥିଲେ ନମସ୍ତେ କେତେ ବନ୍ଧୁମାନେ ଦେଇଦେଇଥିଲେ ଆଜ୍ଞା ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଦି ଜଗନ୍ନାଥ ସେ ଗୋଟିଏ ଧାଡ଼ି ଆମେ ଶୁଣିବୁ ଗୋଟିଏ ପଦ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ ନମ
ସମସ୍ତେ ପ୍ରଭୁ ଜଗନ୍ନାଥ। ଏଇ ଯୋଉ ପ୍ରଭୁ ରେ ଯୋଉ ଉ ଆଉ ଜଗନ୍ନାଥ ରେ ଯୋଉ ଅ ଏବଂ ସେ ଉ ଅ ଭିତରେ ଯୋଉ ବ୍ୟାକୁଳତା ଯୋଉ ତଲ୍ଲୀନତା ତାକୁ ଯିଏ ବୁଝିଛି ସିଏ ସେ ଗୀତକୁ ଭଲ ପାଇସାରିଛି। ଏବଂ ଆପଣଙ୍କର ଆଉ ଗୋଟେ ସ୍ୱରକାରର କିଛି ଇଏ ନଥାଏ କୃତିତ୍ୱ, ସେଗୁଡ଼ାକ ଭାବର କୃତିତ୍ୱ। ଯଦି ଭାବ ଆସିଗଲା ମନକୁ ଜଗନ୍ନାଥ ସେସବୁ ଆସିଛି। ଯେମିତି ବତୀ ଘରେ ଆପଣ ସେ ଗୀତ କରିଛନ୍ତି ସୀମାହୀନ ଦରିଆ, ସେ ଲହଡ଼ି ଭଳି ସେ ଦରିଆର ଲହଡ଼ି ଭଳି ସେ ଆଟା ଚାଲିଯାଉଛି। ତେଣୁ ପ୍ରତିଟି ଶବ୍ଦକୁ ବୁଝିପାରୁଥିବା ଏବଂ ବୁଝି ସଙ୍ଗୀତ କରୁଥିବା ସ୍ୱର କରୁଥିବା କତିପୟ ଖୁବ୍ ହାତ ଗଣନ୍ତି ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିତରେ ଆପଣ ହେଉଛନ୍ତି ଅନ୍ୟତମ। ଆପଣ କେବଳ ଏତିକି ପରୀକ୍ଷା ନିରୀକ୍ଷା କରିନାହାନ୍ତି, କିଛି ସମୟ ତଳେ ଆପଣ ଯେଉଁ ଉଦାହରଣ ଦେଉଥିଲେ ଯେ ପୁରୀର ଯେଉଁ ଶ୍ୟାମକୁ ଜୁହାର ସ୍ୱରକୁ ନେଇକି ଯେମିତି ପରେ ପରବର୍ତ୍ତୀ କାଳରେ ଅନୁରାଧା ପଡ଼ାଲଙ୍କ କଣ୍ଠରେ ପାଇଁ ଗୀତ ତିଆରି କରିଥିଲେ ଏବଂ ସେଇଟା ବହୁ ଲୋକପ୍ରିୟ ହୋଇଥିଲା, ସେମିତି ଚଳଚ୍ଚିତ୍ର ମଧ୍ୟ ସେ ପରୀକ୍ଷା ଆପଣ କରିଛନ୍ତି। ସେହି ପୁରୀର ସଙ୍ଗୀତ, ସେହି ଆମ ମାଟିର ସଙ୍ଗୀତକୁ ନେଇ ଆପଣ ଚଳଚ୍ଚିତ୍ରରେ ମାଣିକ ଗୀତ କରିଛନ୍ତି ଏବଂ ସେ ମାଣିକ ଗୀତଟା ଅମର ଗୀତ ହୋଇଯାଇଛି। ମୋର ଗୋଟେ ଦୃଢ଼ ବିଶ୍ୱାସ, ଯାହା ପାରମ୍ପରିକ ଯାହା ଲୋକମତରେ ସିଦ୍ଧ ହୋଇଯାଇଛି, ସିଦ୍ଧ ସଙ୍ଗୀତ ସିଦ୍ଧ ଗୀତି ଇଏ ଅମର। ଆଜ୍ଞା, ଆକର୍ଷଣ ସବୁବେଳେ ରହିଛି, ସବୁବେଳେ ଆକର୍ଷଣ ଯେତେବେଳେ ଗାଇନି ରହିବ। ମହାପ୍ରସାଦ ଟିକେ ଯଦି ସାହାଯ୍ୟ କରିବ ତାହେଲେ ଆମେ ଦୁଇଟା ଗୀତ ଶୁଣିବାକୁ ଚାହିଁବୁ, ଦେଖଲ ରାଧା ମାଧବ ଏବଂ ମାଣିକ, ଆଲୋ ଆଲୋ ମାଣିକ। ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଲୋ ଦେଖ ମୁଁ ହଠାତ୍ ସାହସ କଲି। ସେ କଥା ପ୍ରସାନନ୍ଦ ପାଖେ କାମ କଲେ ମୋତେ ଲିବର୍ଟି ମିଳିବ। ଲିବର୍ଟି ନଦେଲେ ସୃଜନଶୀଳତାର ବିକାଶ ହବ। ଅନ୍ୟ ସମୟରେ ପ୍ରଡ୍ୟୁସର୍, ଡାଇରେକ୍ଟର, ଡାଇରେକ୍ଟରଙ୍କ ୱାଇଫ୍, ପ୍ରଡ୍ୟୁସରଙ୍କର ବନ୍ଧୁ, ଏମିତି ସବୁ ବିଭିନ୍ନ ଲୋକ ଇଣ୍ଟରଫିୟର୍ କରନ୍ତି, ବିଭିନ୍ନ ମତ ଦିଅନ୍ତି, ମନ ଭାଙ୍ଗିଯାଏ। କିନ୍ତୁ ପ୍ରଶାନନ୍ଦ ଯାହା ବହୁତ ଭଲ ବୁଝିପାରନ୍ତି, କହିଲା ଭାଇନା ୟାକୁ ମୁଁ କରି ୟାକୁ ମୁଁ ନେଉଛି ନା କେମିତି। ଏ ଯେଉଁ ମାଣିକ ମୁଁ ଭାଙ୍ଗିଦେବି ମଝିରେ ମୂଳରୁ ନେଲି, ଲୋକ ଜାଣିଲେ ଆଜି ଆମ ଗୀତ ସେ ଯେ ଆସୋସିଏସନ୍ ଲୋକଙ୍କ ଶୁଣୁ ଶୁଣୁ ହେଇଯିବ। ମାଣିକ ହେ ମୋର ମାଣିକ, ଆଲୋ ଆଲୋ ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଆସିବେ ବୋଲିକି ପ୍ରଜରସିକ, ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ, ଦେଖ ଗୋ ରାଧା ମାଧବ ଚାଲି। ମୁଁ ଯଦି ଚୋରି କଲି, ମୁଁ ଚୋରି କରିଛି, ମୋ ବାପ ପୁଅରୁ ଚୋରି କରିଛି, ଏଇଟା ଚୋରି ନୁହଁ, ଉତ୍ତରାଧିକାର ସୂତ୍ରରେ ଏଇଟା ଆପଣଙ୍କର ଅଧିକାର ଏବଂ ଆପଣ ସେ ଅଧିକାରଟାକୁ ନେଇଛନ୍ତି ବା ଆପଣଙ୍କ ଭାଗଟା ଆପଣ ନେଇଛନ୍ତି ଏବଂ ତାକୁ ଠିକ୍ ଉପଯୋଗ ମଧ୍ୟ କରିଛନ୍ତି। ଧନ୍ୟବାଦ। ଏବଂ ପ୍ରଫୁଲ୍ଲକରଙ୍କ ବିଶେଷତ୍ୱ ସେଇ ଯେ କାଳ କାଳ ଧରି ଯେଉଁ ସଙ୍ଗୀତ ଆମର ଅଛି ତାକୁ ଜିଆଇ ରଖିବାର ଦାୟିତ୍ୱ ମଧ୍ୟ ସବୁ ସଙ୍ଗୀତକାରଙ୍କର ଏବଂ ତାକୁ କେଉଁ ମାଧ୍ୟମରେ କେଉଁ ଢଙ୍ଗରେ ସେ ଜିଆଇ ରଖିବେ ସେ ପ୍ରତିଭା ଉପରେ ଏବଂ ସେ ପ୍ରତିଭାର ବିଶେଷତ୍ୱ ଉପରେ ନିର୍ଭର କରୁଛି। ଆପଣ କେବଳ ଏହି କ୍ଷେତ୍ରରେ ଚଳଚ୍ଚିତ୍ରରେ ନୁହନ୍ତି, ଅନେକ କ୍ଷେତ୍ରରେ ମଧ୍ୟ ସେ କାର୍ଯ୍ୟ କରିଯାଇଛନ୍ତି। ସାମ୍ନା ପରଦା ମଞ୍ଚର ପଛପଟେ ମଧ୍ୟ ଆଉ ଜଣେ ପ୍ରଫୁଲ୍ଲକର ଅଛନ୍ତି ଯାହାକୁ ଆମେ ଦେଖିପାରୁନାହୁଁ ଅନେକ ସମୟରେ। ପ୍ରାୟ ଶତାଧିକ ନୃତ୍ୟ ନାଟିକା, ଡ୍ୟାନ୍ସ ଡ୍ରାମା ବୋଲି ଯାହାକୁ କହୁଛି ଓଡ଼ିଶୀରେ, ତାକୁ ଆପଣ କମ୍ପୋଜ୍ କରିଛନ୍ତି। ପ୍ରତିଭା ରାୟଙ୍କ ଜାଗ୍ୟଶନୀ ଭଳି ଏକ ବିରାଟ
ଉପନ୍ୟାସର ଆଧାରରେ ମଧ୍ୟ ଆପଣ ନୃତ୍ୟନାଟିକା ପ୍ରସ୍ତୁତ କରିଛନ୍ତି ଏବଂ ଓଡ଼ିଶାର ପ୍ରାୟ ମୂର୍ଦ୍ଧନ୍ୟ ଶିଳ୍ପୀମାନେ ଆପଣଙ୍କର ସେ ନୃତ୍ୟନାଟିକାରେ ନାଚିଛନ୍ତି। କିନ୍ତୁ ପ୍ରଫୁଲ୍ଲକର ଲେଖକ, ପ୍ରଫୁଲ୍ଲକର ସଙ୍ଗୀତ ନିର୍ଦ୍ଦେଶକ, ସେ ନୃତ୍ୟ ପଛପଟେ ଲୁଚି ବସିଛନ୍ତି, ସେ ବି କମ୍ ଅବଦାନ ନୁହେଁ। ସେଇଟା ମୋ ପାଖକୁ ଗୋଟେ ସମୟରେ ଆସିଲା, ଯେତେବେଳେ ଯେଉଁମାନେ ମୂର୍ଦ୍ଧନ୍ୟ କଳାକାର ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ଜୀବନ ଦେଇଛନ୍ତି, ପ୍ରଥମତଃ ହେଲେ ପଣ୍ଡିତ ଭୁବନେଶ୍ୱର ମିଶ୍ର, ଆଜ୍ଞା ତାଙ୍କ ଭଳିଆ ଗୁଣୀ ଲୋକ ଆଉ ଜନ୍ମ ନେବେନି ଓଡ଼ିଶାରେ। ତ ସିଏ ସେଇ କମ୍ପୋଜ୍ କରିବାରୁ ଏ ପଲ୍ଲବୀ ଫଲବି ଆପଣ ଯାହା ଦେଖୁଛନ୍ତି ସେସବୁ ଏସବୁ ତାଙ୍କରି କୃତି, ସେ ବି ସେ ଓଡ଼ିଶୀରୁ ସ୍ୱରକୁ ମାନେ ନେଇକି କରିଛନ୍ତି। ଯେତିକି ତାଙ୍କରି କମ୍ପୋଜିସନ୍, ବାଳସୁନ୍ଦର ଦାସଙ୍କ କମ୍ପୋଜିସନ୍, ନେକ୍ସଟ ଭୁବନେଶ୍ୱର ମିଶ୍ର, ଏମାନଙ୍କର ଇଏରେ ଓଡ଼ିଶୀ ନୃତ୍ୟ ଏତେ ସମୃଦ୍ଧ ହୋଇଗଲା। ସଂଯୁକ୍ତା ପାଣିଗ୍ରାହୀ ଏତେ ଭଲ ନେତା ପଛକୁ, ଆଜ୍ଞା ଗାଇବା ପାଇଁ ରଘୁନାଥ ପାଣିଗ୍ରାହୀଙ୍କ ଅବଦାନ, ଏସବୁର ମିଶ୍ରଣ ହୋଇ ଗୋଟେ ସିଏ ଏକ ଯୁଗ ସୃଷ୍ଟି କଲା। ସେମାନେ ଚାଲିଗଲା ପରେ ଦୁଇ ଜଣ ଚିନ୍ତା ପଡ଼ିଗଲା କିଏ କରିବ ସେଭଳି, ସେ କେଳୁବାବୁ ଥାନ୍ତି, ଆଜ୍ଞା କେଳୁବାବୁ କେମିତି କିଏ ଜାଣି, ସେ ଭାରି ମାନେ ଯାହା କହନ୍ତି ଭାରି ଶିକାରୀ କଳାକାର, ଶିକାରୀ ମାନେ ଜହୁରୀ, ଆଜ୍ଞା ସେ ଏକଦମ ମାନେ କେମିତି କଲେ ପ୍ରଫୁଲ୍ଲ କର ଛଡ଼ା ଆଉ କି କରିପାରିବେ, ଏତେ ଓଡ଼ିଶୀ ମାଷ୍ଟର ଥିଲେ ଆଉ ବି ଥିଲେ, ସମସ୍ତେ ମରି ହେଇଯାଇନି ତ, ଆଜ୍ଞା ସିଏ ମୋତେ କଣ୍ଟାକ୍ଟ କରି କୁମକୁମ ମହାନ୍ତି କହିଲେ, ଆଜ୍ଞା ମୁଁ କହିଲି କରିବା ପାଇଁ, ମୁଁ କହିଲି ଏ ବି ଗୋଟେ ପରୀକ୍ଷା, ଚଳଚ୍ଚିତ୍ର ତ ହେଇଗଲା, କିଛି ଛଅ ଛଅ ସାତ ଆଠଟା ପିକ୍ଚର ମୋର ବେଷ୍ଟ ମ୍ୟୁଜିକାଲ ଆୱାର୍ଡ଼ ପାଇଲା କୃପା ଜଗନ୍ନାଥଙ୍କର, ଏପଟେ କିଛି କାର୍ଯ୍ୟ ହଉ, କିଛି କାର୍ଯ୍ୟ ନୁହଁ ଅନେକ କାର୍ଯ୍ୟ ହେଲା, ହଁ କରୁ କରୁ, ଆଜ୍ଞା ଏତେ ବଢ଼ିଆ ଲାଗିଲା କରିବା ପାଇଁ ମୋତେ। ମୁଁ ଲେଖେ, ମୁଁ ଲେଖିବା ଯେଉଁଟା ଲେଖା ଥାଏ ପାରମ୍ପରିକ ସେ ଅଲଗା, ମୋତେ ଲେଖିବା ବି ମଧ୍ୟ ସେ ପୁରା ସମ୍ପୂର୍ଣ୍ଣ ହେଇଯାଏ। ତେଣୁ ଦୁଇଟା ଜିନିଷ ପାଇଗଲି, ଲେଖିବା ଏବଂ ଗୀତ ସ୍ୱର କରେ। ସିଏ ନୂଆ କଲର୍ ପାଇଲେ କିଏ କେଳୁବାବୁ, ଏ ଭାରି ତ ଗୁଣୀ ଗୁଣ ସିନେମା ଲୋକ ଗୁଣିଆ, ସିଏ କରୁ କରୁ କରୁକୁ ମୁଁ କେତେ କରୁଛି, ମୁଁ ଗଣିନି ବୋଧେ ତିରିଶ ପାଖାପାଖି ଖଣ୍ଡେ କରିଦେଇଯିବ, ଆଉ ସମ୍ମିଳନା ବିଶ୍ୱାସଠୁ ଆରମ୍ଭ କରି ଏତେ ଏକ୍ସପେରିମେଣ୍ଟାଲ ଜିନିଷ ମୁଁ କରିଛି ଓଡ଼ିଶୀ ନୃତ୍ୟରେ। ତାକୁ ଲୋକ ଅବସ୍ଥା ବେଶୀ, କାରଣ ଚଳଚ୍ଚିତ୍ରରେ ବେଶୀ ନାଁଟା ଫୋକସ୍ ହୁଏ, ଏଇଟା ପର୍ଦା ପଛରେ ରହିଯାଏ, ପର୍ଦା ପଛରେ ରହିଯାଏ। ଯେମିତି ହଉ, ମୁଁ ତ କୃତି ମହାପ୍ରଭୁ ପାଇଁ ସଙ୍ଗୀତ କରିଛି ନା, ମୁଁ ଆଉ ନାଁ ପାଇଁ ଯଥେଷ୍ଟ ନାଁ ସେଥିପାଇଁ ଭଗବାନ ମୋତେ ଦେଉଛନ୍ତି, ଦେଇ ଚାଲିଛନ୍ତି। ଓଡ଼ିଶୀ ଗୀତରେ ମଧ୍ୟ ଆପଣ ସେ କଥା କରିଛନ୍ତି, ଆପଣଙ୍କର ଗୋଟେ ଓଡ଼ିଶୀ ଗୀତ ମନେ ପଡ଼ୁଛି, ନକରରେ ରାମାମାନ, ତାର ଗୋଟେ ପାରମ୍ପରିକ ସ୍ୱର ଥିଲା, ଆପଣ ତାକୁ ନୂଆ ସ୍ୱର କରିଛନ୍ତି, କିନ୍ତୁ ସେଇ ଶାସ୍ତ୍ରୀୟତା ରକ୍ଷା କରି ଟିକେ ଯେହେତୁ ମନେ ପଡ଼ିଲା ଟିକେ ଶୁଣୁନା, ସେଇଟା ଗୋଟେ ବୋଧେ ସ୍କୁଲ ମାଷ୍ଟର, ମୁଁ ସେଥିପାଇଁ ମୋତେ ବେଷ୍ଟ ଫିଲ୍ମ ଇଞ୍ଜିନିୟର ଆୱାର୍ଡ଼ ପାଇଛି, ଏବଂ ସେଇ ଗୀତ ପାଇଁ ଆହୁରି ଆନନ୍ଦ କଥା, ଭାରତବର୍ଷର ବହୁ ନାମୀ କଳାକାର ଯିଏ ଶାସ୍ତ୍ରୀୟ ସଙ୍ଗୀତ ଅଜୟ ଚକ୍ରବର୍ତ୍ତୀ, ତାଙ୍କୁ ଆଣି ବୋଲେଇଥିଲି ମୁଁ, ଏବଂ ସିଏ ମଧ୍ୟ ବେଷ୍ଟ ପ୍ଲେ ବ୍ୟାକ୍ ସିଙ୍ଗର ଆୱାର୍ଡ଼ ସେ ଗୀତ ପାଇଁ ପାଇଥିଲି। କିଛି ସେତେବେଳେ ମୋତେ ଲୋକ ସମାଲୋଚନା କଲେ ସେମାନେ, ଯେ ଆପଣ ପୁଣି ବଙ୍ଗାଳୀଙ୍କୁ ଆଣିଲେ, ସଙ୍ଗୀତରେ ଜାତି ନାହିଁ, ସଙ୍ଗୀତରେ ବାଡ଼ ନାହିଁ, ସଙ୍ଗୀତରେ ସଙ୍ଗୀତ ସର୍ବବିଦ୍ୟମାନ, ଆମେ ଦୁଇଟା ଗୀତ ଟିକେ ଶୁଣିବା, ପୁରୁଣା ସ୍ୱର ଏବଂ ପୁରୁଣା ସ୍ୱରଟା ଥିଲା ନକରରେ ରାମାମାନ କହୁଛି ବିନୟ, ନକରରେ ରାମାମାନ କହୁଛି ବିନୟ, ଏଇ ସ୍ୱରରେ ପୁରୁଣା ସ୍ୱରଟା ଗାଉଥିଲେ। ମୁଁ ଦେଖିଲି ଏଥିରେ ଭାବ ଆସୁଛି, ଗାଇବାର ଭାବ ପ୍ରକାଶର ଗୋଟେ ଭାବ ପ୍ରକାଶ କରିବା ପାଇଁ କୌଣସି ଶାସ୍ତ୍ର ନାହିଁ, ନିଜର ଫିଲିଂ, ମୁଁ ତାଠୁ ଆହୁରି କାରୁଣ୍ୟ ଦେଇକି ମୁଁ କହିବି, ଏମିତି କରିବି ଫିଲ୍ମ ପାଇଁ କରୁଛି ତ, ଆଉ ଟିକେ ବିନୟ ଅନୁନୟ ଟିକେ ଅଧିକ। ମୁଁ
नकर रे राम कहुचि विनय धेन नकर रे राम मान किणा जन थारे मान किणा जन थारे मान कले कि हेब समान कले कि हेब समान नकर रे राम मान कहुचि विनय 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 नकर रे राम मान एते विनय होतिबा प्रफुल्ल कर पुणि एत तीव्र हेले केमिति कहना आम जदि पुणि से फेरिबा से चलचित्र को एवं गीतर पाख को ता पूर्वरु आपण को से गीत जो गीत कथा को मु कहबा को चाहू छी ता पूर्वरु प्राय तो ओडिया शब्द एवं शब्दर उच्चारण तार डिक्शन जहा तार इडियम्स जहा से आमे रही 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 ताको उच्चारण करू ताको डे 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 आमे कहि पारुना बा जाई पारुना किंतु आपण से दुसाहस मध्य कले କେତେବେଳେ ହାଇରେ ହାଇରେ ସେ ଭାଙ୍ଗ ମୋତେ ଝାଙ୍କି ଦେଲାରେ କଲେ ତ କେତେବେଳେ କାଳି କପାଳିରେ ମଧ୍ୟ କଲେ ସେ ଯେଉଁ ଉଚ୍ଚାରଣ ସେ ପୁଣି ନାଇଁ ସେଇଟା କ'ଣ ହୁଏ ଆକ୍ଚୁଆଲି ଆମ ଭାଷାଟା ଗୋଟେ ଶୈଳୀ ଅଲଗା ଇଏ ୱି ଆର୍ ଭେରି ମଚ୍ ନିୟର୍ ଯେଉଁ ଫୋନେଟିକ୍ସ ବି ଆମେ କହୁଛୁ ତା'ର ବହୁତ ମାନେ ନିଚ୍ଛକ୍ତା ଆମ ଓଡ଼ିଆ ଭାଷାରେ ଅଛି ଆମେ ରାମ ଲେଖୁ ରାମ କହୁ ଅନ୍ୟମାନେ ହିନ୍ଦୀ ବାଲା ରାମ ଦେଖିବେ ରାମ କହିବେ ବଙ୍ଗାଳୀ ରାମ ବୋଲି କହିବେ ତେଲେଙ୍ଗା ବାଲା କହିବେ ରାମା ଲେଖିବେ ରାମ ରାମ କିନ୍ତୁ ଏକମାତ୍ର ଓଡ଼ିଆ ଭାଷା ରାମ କହିବ ଲେଖିବ ରାମ କହିବ ତେଣୁ ଆମେ ତା'ଠୁ ବାହାରକୁ ଯାଇପାରିବୁ ସେଥିପାଇଁ ଆମର ଯାହା ପୁରୁଣା ଗୀତ ସମୟ କରିଥିଲେ ଅକ୍ଷୟମାନେ ଆମେ ସମସ୍ତେ ଆମର ଭାଷାକୁ ଦେଖି ମୁଁ ଦେଖିଲି କାଳକ୍ରମେ ଗୋଟେ ସ୍ପିଡ୍ ଇଏ ବାହାରିଲା ଧୀରେ ଧୀରେ ମାନେ ଆହୁରି ଜଲ୍ଦି ଗୀତ ଜଲ୍ଦି ଗୀତ କଥା ଗୁଡ଼ାକ ଜଲ୍ଦି ଜଲ୍ଦି ହବ ସେଗୁଡ଼ାକ ହିନ୍ଦୀ ଗୀତରେ ସୁବିଧା ତାଙ୍କ ହଳନ୍ତ ବ୍ୟବହାର ଅଛି ଆମ ଗୀତ ତ ନାହିଁ ତେଣୁ ଆମ ଭାଷାରେ ନାହିଁ ତେଣୁ ମୁଁ ତ କ'ଣ କଲି ଦେଖିବା କ'ଣ କରିବା ଗୋଟେ ସିକ୍ୱେନ୍ସ ଶେଷ ଶ୍ରାବଣ କାଳିସୀ ନାଚ କାଳିସୀ ଗୀତ କାଳିସୀ କାଳିସୀ କେବେ ଗୀତ ବୋଲିବା ନାହିଁ ପରମ୍ପରା ମୁଁ ବହି ଫହି ଖୋଜିକିରି ମୁଁ ବହୁତ ପଢ଼ାପଢ଼ି ବି ଖୋଜେ ରିସର୍ଚ୍ଚ କରେ ଏବଂ ନଗଲେ ମୁଁ ଏମିତି ବସିକିରି ଉପର ଠାରେ କାମ କେବେ କରେନି ବହୁତ ବହି ଖୋଜିନି କାଳିସୀ ଗୀତ ନାହିଁ ଗାଁରେ କେତେ ଦୁଇ ତିନିଟା ଜାଗା ଖୋଜିଲି କାଳିସୀ ବାହାରନ୍ତି କିଏ ଗୀତ ବୋଲି ନାହିଁ କାଳିସୀ କାହିଁ ଗୀତ କ'ଣ ବୋଲିବ କାଳିସୀ ତ ମୁହଁ ବନ୍ଦ କରିଯିବ ବାଡ଼ି ଧରିକି ବେତରେ ବାଡ଼ି ହୁକୁମ ଦେବ ଭୂତ ଛଡ଼େଇବ ଏଇଟା କାଳିସୀର କାମ ଆଉ ଆପଣ ମୁଁ ପ୍ରଶାନ୍ତକୁ କହିଲି ଦେଖେ ପ୍ରଶାନ୍ତ ଇଏ ହେବନି ସେତେବେଳକୁ ଆମର ଟିକେଟ୍ ହେଇଗଲାଣି ଯିବା ବି ମାଡ୍ରାସ୍ ମୁଁ କ'ଣ କରିବା ଏ ଗୀତ ଡ୍ରପ୍ କରିଦେବା ନାଇଁ ଭାଇ ଆପଣ ଯାଆନ୍ତୁ ମାଡ୍ରାସ୍ ମୁଁ ସୁଟିଂ ପ୍ରଶାନ୍ତ ଯାଉନି ପ୍ରଶାନ୍ତ ରହିଲା ସୁଟିଂ କରିବା ପାଇଁ କାରଣ କ୍ୟାମେରା ବାସି ପହଞ୍ଚିଯାଇଛି ସବୁ ହେଇଯାଇଛି କହିଲେ ଭାଇ ଆପଣ ଯାଆନ୍ତୁ ସେଇଠି କରିଦେବେ ହେଇଯିବ ଆଉ ମୁଁ ଯେଉଁ ବିଶ୍ୱାସ ଅଛି ନାଇଁ ମୁଁ ସେଇ ଅଖଣ୍ଡ ବିଶ୍ୱାସ ବିଶ୍ୱାସ ଯେତେବେଳେ ଶକ୍ତିମୟ କେହି ନାହିଁ ମୁଁ କହିଲି ବିଶ୍ୱାସ କରୁଛୁ ତ ନା ଚଲା ଗାଡ଼ି ମୁଁ ଗଲି ଯାଇକି ମାଡ୍ରାସରେ ବସିଲି ଗୋଟେ ଦିନରେ କମ୍ପୋଜ୍ କଲି କରିକି ସାଙ୍ଗେ ସାଙ୍ଗେ ପ୍ରଶାନ୍ତ ସେତେବେଳେ ଏମିତି ମୋବାଇଲ ଫୋନ୍ କି ସେ ଫୋନ୍ ନଥିଲା କି ଏମିତି ଏସ୍ ଟି ଡି ନଥିଲା ବୁକ୍ କଲେ ମିଳିବ ଟଙ୍କଲ ହଁ ଯାଇକି ମୁଁ ରେକର୍ଡିଂ ପୁରା କଲି ଏବେ ନିଜେ ଗାଇଲେ ସେ ଗୀତ କେହି ଗାଇପାରିବେନି ସେ ଫିଲିଂ ଦରକାର ନା କାଳିସୀ ନେଇ ଗୀତ ତ ନାହିଁ ମୁଁ ଗୋଟେ ନୂଆ ଗୀତ ସୃଷ୍ଟି କରୁଛି ହେଲା ପରେ ରେକର୍ଡିଂ ପରେ ମୁଁ ସେଥିରେ ପ୍ରଣବ ପଟ୍ଟନାୟକ ସାହାଯ୍ୟ କରୁଛନ୍ତି ଗାଇନାହାନ୍ତି ଯଦିଓ ଭଏସ୍ ଯେଉଁଗୁଡ଼ା ଆପଣମାନେ ଶୁଣିଥିବେ ସେ ପ୍ରଣବ ପଟ୍ଟନାୟକ ହବିବ ମରିଗଲାଣି ବିଚାରା ହବିବ ସମସ୍ତେ ଆଲାମ ଯାଇଥିଲା ମାନେ ଏମିତି ଗୀତ ତିଆରି ହେଲା ଯୋଉ ଗୀତର ମୁଖ୍ୟ ଗାୟକ ହେଉଛନ୍ତି ପ୍ରଫୁଲ୍ଲ କର ଏବଂ କୋରସ ବୟସ ହେଲେ ପ୍ରଣବ ପଟ୍ଟନାୟକ ଟିକେ ଟିକେ ଆମକୁ ଶୁଣିବେ ସେ ଗୀତ
ସେଟା କେମିତି ତ ବହୁବାର ଶୁଣୁଛେ ଆମେ ଆଉ ଟିକେ ଶୁଣିବା କାଳିକେପାଡି ନରମାଡି ମୁଁ ବାସୁଡ଼ି ଖାଇବି ଖାଇବି ତୁମି ଖାଇବି ଖାଇବି ତୁମି ଦିଅ ଦିଅ ପଣା ଧୂପ ଦୀପ ଝୁଣା ଦିଅରେ କୁକୁଣା ବଳି କାଳିକେପାଡି ନରମାଡି ମୁଁ ବାସୁଡ଼ି ଖାଇବି ଖାଇବି ତୁମି ଛାପିଲା ମୁଁ କର୍ଡ ୟୁଜ୍ କରିଛି ମୁଁ କର୍ଡ ଫୋନ୍ ଜାଣିନି ଯାହା ମୋତେ ଲାଗିଲା ଆପଣ ଏ ଗୀତ ଗାଇଲା ବେଳେ ଏବଂ ଏ ଅଭିନୟ ମାନେ ସେଇ ଯୋଉ ଫିଲିଙ୍ଗସ୍ ଆଣିଲା ବେଳେ ମୁଁ ଆଉ ଜଣଙ୍କୁ ମଧ୍ୟ ସ୍ମରଣ କରୁଛି ଯିଏ ଏ ଗୀତରେ ଅଭିନୟ କରିଥିଲେ ପ୍ରଖ୍ୟାତ ନୃତ୍ୟଗୁରୁ ରମଣୀ ରଞ୍ଜନ ଜେନା ଯାହାଙ୍କର ସ୍ୱର୍ଗବାସ ହେଇଛି ଅଳ୍ପ ମାସ ତଳେ ତାଙ୍କୁ ମଧ୍ୟ ଆମେ ସ୍ମରଣ କରୁଛେ ପ୍ରକୃତରେ ପ୍ରତିଭାମାନଙ୍କର ଏକତ୍ରୀକରଣ ଘଟିଲେ ହିଁ ଏମିତି ଅପୂର୍ବ ଘଟେ ଯାହାର ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଯାହାର ସଙ୍ଗୀତକାର ଫୁଲକର ଏବଂ ଯୋଉଥିରେ ଅଭିନୟ କରୁଛନ୍ତି ରମଣୀ ରଞ୍ଜନ ଜେନା ଏବଂ କୋରିଓଗ୍ରାଫି କରୁଛନ୍ତି ସେ ଚମତ୍କାର ହବା କଥା ହବ ଆମେ ଭିକ ତାଣ୍ଡୁଳ ମାଗିକି ଆଣିଲୁ ଏକାଠି କଥା କଲୁ ଆଜ୍ଞା ମୁଁ କେତେ ଆଣିଛି ଭିକ ମାଗିକି ସେ କେତେ ଭିକ ଆଣିଛି ସେ କେତେ ଆଣିଛି ହିସାବ ନଥାଏ କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କର ଇକ୍ୱାଲ୍ କଣ୍ଟ୍ରି ତୁ ବା ପାଖକୁ ତୁ ତାହି ବୁଝିବୁ ଗୋଟେ ତାକୁ ଟିମ୍ ସ୍ପିରିଟ୍ ଇଂରାଜୀରେ କହୁଛନ୍ତି ଆମେ ଏକ ପ୍ରାଣ ସମସ୍ତେ ଗାଇଲା ବେଳେ ନହେଲେ ପ୍ରଣୟ ପଟ୍ଟନାୟକ କାହିଁକି ପ୍ରଫୁଲ୍ଲ ମୁଁ କରିବି ମୋତେ ସେଇଭଳିଆ କହିବି ମୋତେ ମେଣ୍ଡା ଦେ ପ୍ରଣୟ ପଟ୍ଟନାୟକ କହିଛନ୍ତି ଆଚ୍ଛା ଆପଣ ଆପଣ କ'ଣ ମାଗନ୍ତି ସତରେ କାହିଁକିନା ଆପଣ ଅନ୍ୟାନ୍ୟ ଗୀତ ଲେଖିଛନ୍ତି ଇଏ ଗୀତ ଲେଖିଛନ୍ତି ଏଥିରେ ଆପଣ ଗୋଟେ ପ୍ରକାର କିନ୍ତୁ ଯେତେବେଳେ ଭଜନ ଲେଖନ୍ତି ଆପଣ ଆପଣ ଆଉ ଗୋଟେ ପ୍ରକାର ବାରି ପଡ଼ନ୍ତି ସେ ଗୀତ କ'ଣ ଆପଣ ଲେଖନ୍ତି ନା ମାଗନ୍ତି ମହାପ୍ରଭୁ ମୁଁ ମାଗେନି ମହାପ୍ରଭୁ କିଛି ମାଗେ ମହାପ୍ରଭୁ ମାଗିବାଟା ସବୁଠାରୁ ଭୁଲ ଧର୍ତ୍ତବ୍ୟପରାଧ ମାଗିବୁ କ'ଣ ଆମେ କାହିଁକି ତାଙ୍କୁ ତ କହୁଛୁ ଅନ୍ତର୍ଯ୍ୟାମୀ ଯିଏ ଅନ୍ତର କଥା ବୁଝନ୍ତି ମାଗିବ କ'ଣ ତେଣୁ କେମିତି କେମିତି ଆସେ ମୋ ଅନ୍ତର କଥା ବୁଝୁଛନ୍ତି ତାଙ୍କୁ ମାଗିବୁ ସେ ଆସେ ସବୁ କେମିତି କୃପା କୃପାର ସେ କୃପା ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ତାକୁ ତ ସେୟାର କରିବା କଥା କି ବାଣ୍ଟିବାର କଥା ନୁହଁ ତଥାପି ଆମେ ଟିକେ ଲୋଭ ସମରଣ କରିପାରୁନୁ ଗୋଟିଏ ଉଦାହରଣ ଆମକୁ ଦେବେ କେତେ ଉଦାହରଣ କୁହନ୍ତୁ ମୁଁ କାହିଁକି ଗୀତ ମୁଁ କେବେ ଏପର୍ଯ୍ୟନ୍ତ କହିନି ଯେ ମୁଁ ଲେଖିଯିବିନି ମୁଁ ନାଇଁ ମୁଁ ଏଇଟା ଗୋଟେ ମହାପ୍ରଭୁଙ୍କ ବଳିନା କ'ଣ ମୁଁ ଗୋଟେ ସାମାନ୍ୟ ତମ ଧୂଳି କ'ଣ ତାଙ୍କର ବଳିମା କ'ଣ ସେଥିପାଇଁ ଟ୍ରୁ ଫିଲିଙ୍ଗ ଯାହା ଆମ ଅନୁଭବ ଅନୁଭୂତିରେ ଯାହା ଅନୁଭବ କରିଛି ମୁଁ ଯେ ସେ କୃପା ବରଛନ୍ତି ସେ କରନ୍ତି ସେ ଇଥରରେ ତାଙ୍କର ଲେଖା ତାଙ୍କର ସ୍ୱର ସବୁ ସେଇଠି ଅଛି ସେ ମୋ ଭିତରେ ଦେଇ ପାସ୍ କରିଦିଅନ୍ତି ମୁଁ ନାଁ ନେଉଛି ନହେଲେ ଇଟ୍ ଇଜ୍ ଇମ୍ପସିବୁଲ୍ ମୁଁ ଭକ୍ତ ନୁହେଁ ମୁଁ ପୂଜା ପୂଜା ଏମିତି କରି ବସି ଯୋଗ ଧ୍ୟାନ କରେନି ତପସ୍ୟା କରେନି କିଛି କରେନି ପାନ ଖାଏ ବୁଲେ ମଉଜ କରେ ହସେ ଗୋଟେ ମଉଜି ଲୋକ ତା ଭିତରେ ମହାପ୍ରଭୁ ପାଖେ ପାଖେ ଥାନ୍ତି ଜଗନ୍ନାଥ ଲୋକ ଜଗନ୍ନାଥ ନାଇଁ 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 ମୁଁ ଜଗନ୍ନାଥ ମୁଁ ନୁହେଁ ଆପଣ ବି ଇଏ ବି ପାଖେ ପାଖେ ଆପଣ ଜଗନ୍ନାଥ ଟିକେ ଜାଣିପାରୁନାହାନ୍ତି ସେ ମହାପ୍ରଭୁ ଆପଣ ଯାହାକୁ ବିଶ୍ୱାସ ସିଏ କିଛି କିଛି ଜାଣିଛନ୍ତି ସିଏ ଆପଣ ପାଖରେ ଯିଏ ବସିଛନ୍ତି ସିଏ ବି କିଛି କିଛି ଜାଣିଛନ୍ତି ଜାଣିଛନ୍ତି ବୋଲି ତାପରେ ଟିକେ ଗୋଟେ ଚମତ୍କାର ବଜାଉଛନ୍ତି ଆଜ୍ଞା ତେବେ ଆମକୁ ଗୋଟେ ଗୋଟିଏ ଅନୁଭୂତି କହିବେ ମୁଁ ଗୋଟେ ଅନୁଭୂତି ଗୋଟେ ଅନୁଭୂତି କ'ଣ କେତେ ତ ଅନୁଭୂତି କେଉଁଟା କହିବି ଗୋଟେ ମନେ ପଡ଼ୁଛି ମୁଁ ଆମେରିକା ଯାଇଥିଲି ମୋ ପୁଅ ମହାପ୍ରସାଦ ଆମେ ଯାଇ ପ୍ରୋଗ୍ରାମ୍ କରି ଯାଉ ମୋତେ ବହୁତ ଥର ଯାଉ ଆମେରିକା ତ ଆମେ ତିନି ମାସ ମୁଁ ଯାଇଥିଲି ମୁଁ ମନେ ମନେ ଭାବିଥିଲି ଆମର ପ୍ରୋଗ୍ରାମ୍ ହୁଏ ଶୁକ୍ରବାର ଶନିବାର ରବିବାର ଅନ୍ୟ ଦିନରେ ପ୍ରୋଗ୍ରାମ୍ ନଥାଏ ମୁଁ ଭାବିଲି 3 ମାସ ଭିତରେ ମୁଁ ଗୋଟେ ଟାଇମ୍ ପାଇବି ମଝିରେ ଗୋଟାଏ ଭଜନ ଲେଖିଦେବି ମହାପ୍ରଭୁଙ୍କର ଏଗୁଡ଼ା ଭାବି ନେଇକରି ଗଲେ ଏ ଭାବିକି ଯାଇଛି ଆଜ୍ଞା 3 ମାସ ବିତିଗଲା 2.5 ମାସ ବିତିଗଲା ଆମେ କେଉଁଠି ହ୍ୟୁଷ୍ଟନ୍ ଆସୁଥିଲୁ ପରା ହ୍ୟୁଷ୍ଟନ୍ରୁ ସାନ୍ଫ୍ରାନ୍ସିସ୍କୋ ଆସୁଛୁ ପ୍ଲେନ୍ଟା ଖାଲି ପ୍ରାୟ ଛୋଟିଆ ପ୍ଲେନ୍ଟେ ସିଏ ତବଲାବାଲା ପ୍ରଦୀପ ଘୋଷ କଲିକତାର ସିଏ ଥାନ୍ତି ବସିଥାନ୍ତି ମୁଁ ଏପଟେ ଏକୁଟିଆ ବସିଥାଏ ମୁଁ ଦେଖୁଛି ଜହ୍ନରଣୀ ଭଳିଆ ପଡ଼ିଛି ରାତି ସନ୍ଧ୍ୟା 8:00 7:00 ହେଇଗଲାଣି
ପ୍ଲେନ୍ ଲ୍ୟାଣ୍ଡ କରିବାକୁ ଯିବା ପୂର୍ବରୁ ମାନେ ଅଛି ଆହୁରି ବୋଲେ ମହାପ୍ରଭୁ ମୁଁ ତ ଗୋଟାଏ ଗୀତ ଲେଖିପାରିନି ଅଢ଼େଇ ମାସ ବିତିଗଲା ଏତେ ଗୋଟାଏ ଗୀତ ଦେଲେନି ଆପଣ ସେଉଠୁ ମୋ ମନରେ ଗୋଟେ ଇଏ ଆସିଲା ମୁଁ ଯେଉଁ ଅହଙ୍କାର କରିଥିଲି ଆସିଲା ବେଳେ ଯେ ମୁଁ ଲେଖିଦେବି ପଚାଶ ହଜାରଟା ଗୀତ ଭିତରେ ଏ ଅହଙ୍କାର ଆପଣ ଗର୍ଭଗଞ୍ଜନ ତ ଟିକିଏ ଅହଙ୍କାର କଲେ ବେକମ୍ପଟରେ ତ ରହିଗଲି ମୁଁ କହିଲି ମହାପ୍ରଭୁ ଏ ବଡ଼ ପାପ ମୁଁ କହିଲି ଦିଅନ୍ତୁ କ'ଣ ଦେବେ ବୋଲେ ଇଏ ଗଲେ ଏହା ପନ୍ଦର ଦିନ ଅଛି କିଛି ଦେବେ କହିଲାବେଳକୁ ସାଙ୍ଗେ ସାଙ୍ଗ ଗୋଟେ ଲାଇନ୍ ମୋ ମୁଣ୍ଡକୁ ଆସିଲା ଏ କ'ଣ ମାନେ ମୁଁ ଆପଣମାନଙ୍କୁ ଏଠି ଲକ୍ଷ୍ମୀ ମୋର ସରସ୍ୱତୀ ମୋର ଏଠି ଅଛନ୍ତି ମୁଁ ଏ ଗଡ଼ ମନ ଗଡ଼ କରି ଏହା ଏହା ଘଟିଲେ ପୁଅ ଏଠି ଅଛି ଆଗେ ଜାଣିଛି ତ ସାକ୍ଷୀ ଅଛି ପୁଅ ଆସିଲା ମୁଁ ଗୋଟେ କାଗଜ ନଥାଏ ଗୋଟେ ହାତ ପୋଛା କାଗଜରେ ମୁଁ ଯେଉଁ ଆମକୁ ଦିଅନ୍ତି ନାପକିନ୍ ସେଥିରେ ମୁଁ ଲେଖିଦେବି ପ୍ରଥମ ପ୍ରଥମ ସ୍ୱର ବି ସାଙ୍ଗେ ସାଙ୍ଗେ ସେଇଠି ମାରି ପଡ଼ିଲା ପୁଣି ନେକ୍ସଟ ପଦ ଅନ୍ତରା ଅନ୍ତରା ଲେଖିଦେବି ସ୍ୱର ଆସିଗଲା ହେଇଗଲା ମୁଖୁଣା ଅନ୍ତରା ଆଉ ଦୁଇଟା ଅନ୍ତରା ଫଟାଫଟ ଫଟାଫଟ ସେଇଠି ବାହାରି ଆସିଲା ପୁରା ଏକଦମ ମାନେ ଯେମିତି କିଏ ଡାକୁଛି ମୁଁ ଲେଖୁଛି ଏବେ ସେଇ ଗୀତ ଆମେ ଶୁଣୁ ଏବେ ସେଇ ଗୀତ ଆମେ ଶୁଣୁ ମଲା ପରେ ମୁହିଁ କିମିତି ଏ ମୁହ ମଲା ପରେ ମୁହିଁ କିମିତି ଏ ମୁହ ଦେଖାଇବି ତୁମ ଆଗେ ମତେ ହରି ଲାଜ ଲାଗେ ଲାଜ ଲାଗେ ମତେ ହରି ଲାଜ ଲାଗେ ଲାଜ ଲାଗେ ମହାବାହୁ ମତେ ହରି ଲାଜ ଲାଗେ ଲାଜ ଲାଗେ ମତେ ଭାରି ଲାଜ ଲାଗେ ଲାଜ ଲାଗେ ମଲା ପରେ ମୁହିଁ କିମିତି ଏ ମୁହ ମଲା ପରେ ମୁହିଁ କିମିତି ଏ ମୁହ ଦେଖାଇବି ତୁମ ଆଗେ ମତେ ଭାରି ଲାଜ ଲାଗେ ଲାଜ ଲାଗେ ମତେ ଭାରି ଲାଜ ଲାଗେ ଲାଜ ଲାଗେ ମହାପ୍ରଭୁ ଆସିଲା ବେଳକୁ ଅନେକ କଥା କହିକି ଆସିଛି ଜନ୍ମ ମେଳା ବେଳକୁ ଏ ପୃଥିବୀ ଆସିଲା ବେଳକୁ ଆପଣ ଜନ୍ମ ଦେଇଛନ୍ତି ବୋଧେ ପ୍ରମିସ୍ କରି ଆସିଥିଲି ଯେ ସତ୍ୟପାଠ କହୁଛନ୍ତି ଆମର ଦେଖୁଛନ୍ତି ଆସେମ୍ବଲିରେ ମୁଁ ସେମିତି ସତ୍ୟପାଠ କରି ଆସିଥିଲି ମହାପ୍ରଭୁ ଯେ ମୁଁ ଏହା ଏହା କରିବି ଏହା ଏହା କରିବି ମହାପ୍ରଭୁ ଯାଉଛି ଆପଣଙ୍କର ପାଇଁ ଏଇ ଜିନିଷ ମୁଁ ପୃଥିବୀରେ କରିକି ଆସିଛି ସବୁ ଭୁଲିକରି ଆସିଛି ଏ ମାୟାରେ ସବୁ ଭୁଲିଗଲି ବର୍ତ୍ତମାନ ଚିନ୍ତା ପଡ଼ିଛି ଏସବୁ ତ ଓଲଟା ପଲଟା କଲି କେଉଁ ମୁହଁ ନେଇକରି ତୁମକୁ ଦେଖା କରିବି ଏବେ ମୁଁ ଯିଏ ଫେରିବି ଫେରିବା ବେଳ ହେଇଗଲାଣି ତେଣୁ ମୁଁ ଗଲେ କେମିତି ମୁହଁ ଦେଖେଇ ମହାପୁର ଏଇଠି ବି ନା ଜଲଉଛି ମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବୋଳି ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସରି ଦେଲି ତୁମେ ଦେଇଥିବା ଅମୃତ ହରାଇ ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ ମତେ
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। କିନ୍ତୁ ମୁଁ ଯାହା ଭାବୁଛି ଏବଂ ଆମ ଦର୍ଶକ ମଧ୍ୟ ଯାହା ଭାବନ୍ତି, ପ୍ରଫୁଲ୍ଲକରଙ୍କର ଲାଜ କରିବାର ବିଶେଷ କିଛି ନାହିଁ, ବରଂ ପ୍ରଫୁଲ୍ଲକରଙ୍କୁ ନେଇ ଏ ଜାତି ଗର୍ବ କରିବାର ଅନେକ କିଛି ଅଛି। ଗୋଟିଏ ସଭାରେ ଆପଣ କହିଥିବାରୁ ମୁଁ ଆରମ୍ଭରୁ ଆପଣଙ୍କୁ ପଦ୍ମଶ୍ରୀ ବୋଲି ସମ୍ବୋଧନ କଲି ନାହିଁ, କାରଣ ଆପଣ ଭାବନ୍ତି ଏବଂ ଆପଣ ଅନୁଭବ କରନ୍ତି ଯେ ଓଡ଼ିଶାବାସୀଙ୍କ ନିକଟରେ, ସଙ୍ଗୀତ ପ୍ରେମୀଙ୍କ ନିକଟରେ ଆପଣ ପ୍ରଫୁଲ୍ଲ ଭାଇନା ରୂପେ ହିଁ ହେଇ ପରିଚିତ ହୋଇ ରହିବାକୁ ଚାହାନ୍ତି, କିନ୍ତୁ ଆପଣ ସତରେ ପଦ୍ମଶ୍ରୀ, ପଦ୍ମର ଶ୍ରୀ ଆପଣ, ପଦ୍ମ ପାଖୁଡ଼ାର ସୁଗନ୍ଧ ଭଳି ଆପଣ ଯେଉଁ ସଙ୍ଗୀତର ସୁର ବି ଆମକୁ ବିତରଣ କରି ଚାଲିଛନ୍ତି ମହାପ୍ରଭୁ ପ୍ରଭୁଙ୍କ ପଦପଙ୍କଜରେ, ସେ ପଦ୍ମର ପାଖୁଡ଼ା ଲାଗି ହେଇ ଆହୁରି ପବିତ୍ର ହୋଇଯାଇଛି। ଏବଂ ଆଜି କହିବାରେ ମଧ୍ୟ ମୁଁ ମୋର ଲୋଭ ସମ୍ବରଣ କରିପାରୁନାହିଁ, ଯେତେବେଳେ ଭଜନ କଥା ପଡ଼ିଛି, ଓଡ଼ିଶାରେ ଭଜନର ପ୍ରଥମ ପ୍ରଚାର ଯଦି କିଏ କରିଥାନ୍ତି ସେ ହେଉଛନ୍ତି ସ୍ୱର୍ଗତ ବାଣୀକଣ୍ଠେନୀ ମାଇ ଚରଣ ହରିଚନ୍ଦନ, ଯିଏ ପ୍ରଥମେ ପଦ୍ମଶ୍ରୀ ପାଇଥିଲେ ସଙ୍ଗୀତକାର ଭାବେ ଓଡ଼ିଶାରୁ। ଏବଂ ତାଙ୍କ ପରେ ଯଦି ଓଡ଼ିଶାର ଭଜନକୁ ବଡ଼ଦାଣ୍ଡରୁ ନେଇ, ଓଡ଼ିଶାର ସୀମାରୁ ନେଇ ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ଏତେ ପରିବ୍ୟାପ୍ତ କିଏ କରିଥାନ୍ତି, ସିଏ ହେଉଛନ୍ତି ପ୍ରଫୁଲ୍ଲକର। ଏବଂ ସମ୍ଭବତଃ ସେହି ପ୍ରଫୁଲ୍ଲକର ହେଉଛନ୍ତି ଆମର ଦ୍ୱିତୀୟ ପଦ୍ମଶ୍ରୀ ସଙ୍ଗୀତକାର ଭାବରେ। ଏ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କରୁଣା ଏବଂ ଆମର ଭାଗ୍ୟ ଯେ ଆମେ ପ୍ରଫୁଲ୍ଲକରଙ୍କୁ ପାଇଛୁ। ପ୍ରଫୁଲ୍ଲକରଙ୍କ ପ୍ରଫୁଲ୍ଲ ଭାବନା ଆମକୁ ଚିରଦିନ ଉଦ୍ବୁଦ୍ଧ କରୁଥାଉ। ଏବଂ ଏ ପଦ୍ମ ପାଖୁଡ଼ାର ସୁରଭିରେ ଏଇ କିଛି ମୁହୂର୍ତ୍ତ ଯେଉଁ ସୁରଭିତ ହେଲା, ସେଥିପାଇଁ ଆପଣଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି ସମସ୍ତଙ୍କୁ ପୁଣି ଥରେ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ମନ ଭିତରେ ଥିବା ଲୁକାୟତ କଥାକୁ ଉଖାରିକି ବାହାର କରିନେଲେ, ମୋଠୁ ଯାହାକୁ କହୁନଥିଲି ବିଶେଷ ନାହିଁ, ସେଇ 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 ମାଗିନେଲି ଧନ୍ୟବାଦ, ମାଗିନେଲି ଦୂରଦର୍ଶନକୁ ବି ଧନ୍ୟବାଦ। ମୁଁ ବୁଢ଼ା ହେଇଗଲିଣି, ଆପଣମାନେ ଆମର ପୁରୁଣା କଥା ଶୁଣିବା ପାଇଁ ମୋତେ ସୁଯୋଗ ଦେଲେ ଏବଂ ମୁଁ ଯାହା ପାରିଲି କହିଲି, ବହୁତ କଥା ରହିଗଲା। ମୁଁ ଯାହା କହିଲି ବୋଧେ ଗୋଟେ ଏକ ଅଂଶ ବି ହେବନି, ଆମ ହାତରେ ତ ସମୟ କମ, ସେଇ ସମୟ ଭିତରେ ଯେତିକି ପାରିଲା ଆମେ ଆଲୋଚନା କଲେ। ଯଦି ଶ୍ରୋତାମାନେ ଆପଣ ଶୁଣିଥିଲେ, ଶୁଣିଲେ ଯଦି ଭଲ ଲାଗିଥିବ ମୋତେ ଆଶୀର୍ବାଦ କରିବେ, ଜଲ୍ଦି ଭଲରେ ବିଦାୟ ହେବା ପାଇଁ। ଧନ୍ୟବାଦ।